ମା ତ ତାକୁ ପିଲାବେଳୁ ଖୁଆଇଲା ପିଲା ତାର ଭଲମନ୍ଦ କଥା ବୁଝିଲା ତାକୁ ତାକୁ ଛୋଟରୁ ବଡ଼ କଲା ହେଲେ ଦେଖୁନାହାନ୍ତି ସେ ଦିନେ ହେଲେ ମୋ ମା ପାଇଁ କାହିଁକି ଚିନ୍ତା କରିବ ତାର କାହା ପାଇଁ କିଛି ବି ଚିନ୍ତା ନାହିଁ ଯେତେବେଳେ ଦେଖ ନିଜ ଚିନ୍ତା ବହୁତ ବଡ଼ ସ୍ୱାର୍ଥପର ବହୁତ ହି ବଡ଼ ପାଣି ପିଇଦିଅ ମା ଭାଇ ମା ଆଖି ଖୋଲିଲେ ହୋ ଫାଇନାଲି ଶାନ୍ତି ମାଉସୀଙ୍କୁ ହୋସ୍ ଆସିଗଲା ଏବେ ତମମାନଙ୍କର ବିଶ୍ୱାସ ହେଲା ତ ଯେ ମୁଁ ଶାନ୍ତି ମାଉସୀଙ୍କ ଭଲ ହିଁ ଚିନ୍ତା କରୁଥିଲି ଅର୍ଥ ଥରେ ମୋତେ ଏତେ କଥା ଶୁଣାଉଥିଲ ମାଉସୀ ଆପଣ ଜାଣିଛନ୍ତି ଆପଣ ନା ବେହୋସ୍ ହେଇଯାଇଥିଲେ ଆଉ ଆପଣଙ୍କ ଦେହ ବହୁତ ଖରାପ ହେଇଯାଇଥିଲା ଆଉ ମୁଁ ହିଁ ଏମାନଙ୍କୁ ଠିକ୍ ମେଡ଼ିସିନ୍ ନାଁଟା କହିଲି ଯାହାକୁ ଖାଇବା ପରେ ଆପଣଙ୍କର ହୋସ୍ଟା ଫେରି ଆସିଲା ସିଏ କଥା କ'ଣ କି ଭୂମି ଏପର୍ଯ୍ୟନ୍ତ ଘରକୁ ଫେରିନି ଆଉ ସିଏ ଆସିଥିଲେ ସିଏ ଆପଣଙ୍କ ଟ୍ରିଟମେଣ୍ଟଟା କରିଦେଇଥାନ୍ତା ହେଲେ ତାକୁ ଅପେକ୍ଷା କଲେ ଆପଣଙ୍କ ଦେହଟା ଆହୁରି ଖରାପ ହେଇଯାଇଥାନ୍ତା ପା ରେ ବୁଢ଼ି କ'ଣ ପୁଣି କାଶିଲାଣି ମେଡ଼ିସିନଟା ଆଉ କାମ ଦେଲାନି କି ତମ ଦେହ ପର୍ଯ୍ୟନ୍ତ ଠିକ୍ ହେଇଯିବା ତମେ ଜମା ବି କଥା କୁହନି ତମ କଥା ହେଲେ ପୁଣି ଥରେ ତମର ବାନ୍ତି ହବ ମା ରକ୍ତ ବାନ୍ତି ହବ ତୁ ମୋ ପାଇଁ ଯାହା କରିଛୁ କେବେ ବି ଭୁଲିବିନି ତତେ ବହୁତ ବହୁତ ଧନ୍ୟବାଦ ଇଏ ନା ନା ମାଉସୀ ଆପଣ ମୋତେ ଧନ୍ୟବାଦ ଦିଅନ୍ତୁନି ଏମିତି ମୋତେ ଜମା ଭଲ ଲାଗୁନି କେହି ଜଣେ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବାଟା ହେଉଛି ମୋ କର୍ତ୍ତବ୍ୟ ଆଉ ଏମିତିରେ ବି ଏଇଟା ହେଉଛି ମୋ ଭଉଣୀର ଶାଶୁ ଘର ଆଉ ସିଏ ହେଉଛି ଏ ଘରର ବଡ଼ ବୋଉ ସିଏ ଏଇ ପରିସ୍ଥିତିରେ ଯଦି ଘରେ ନ ରହିବ ତାହେଲେ ମୋତେ ହିଁ ତ କିଛି ଗୋଟେ କରିବାକୁ ପଡ଼ିବ ନା ତାପରେ ସେଇଆ କଲି ମୁଁ ହଁ ଆପଣ ଜାଣିଛନ୍ତି ମାଉସୀ ସେ ଭୂମି କାହା ପାଇଁ କିଛି ବି ଚିନ୍ତା କରିବେନି ଦିନ ରାତି ଖାଲି ଟଙ୍କା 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 ଖାଲି ତ ଟଙ୍କା ଲୋଭ ହସ୍ପିଟାଲରେ କେମିତି ଯାଇକି ଓଭର ଡ୍ୟୁଟି କରି ଏକ୍ସଟ୍ରା ଇନକମ୍ କରିଦେବ ତା ମୁଣ୍ଡରେ ଯେତେବେଳେ ଦେଖ ସେଇ ଚିନ୍ତା ହିଁ ଥିବ ସିଏ ଆଉ କାହା ବିଷୟରେ କ'ଣ ଚିନ୍ତା କରିବ ଏଇନା ଦେଖୁନାହାନ୍ତି ଏତେ ବଡ଼ ଘଟଣା ଘଟିଗଲା ହେଲେ ମ୍ୟାଡ଼ାମଙ୍କର ଦେଖା ନାହିଁ ମୁଁ ଠିକ୍ ଜାଣିଛି ଏଠି କାହାର କିଛି ହେଲେ ବି ଭୂମି କ'ଣ ତା କାମ ତ ହସ୍ପିଟାଲ ଛାଡ଼ିକି ଏଠିକି ଆସିବ କେବେ ବି ନୁହଁ ଆଉ ଏମିତିରେ ତ ଆପଣ ତା ଶାଶୁ ମୋ ମା ମୋ ମା ତ ତାକୁ ପିଲାବେଳୁ ଖୁଆଇଲା ପିଲା ତାର ଭଲମନ୍ଦ କଥା ବୁଝିଲା ତାକୁ ତାକୁ ଛୋଟରୁ ବଡ଼ କଲା ହେଲେ ଦେଖୁନାହାନ୍ତି ସେ ଦିନେ ହେଲେ ମୋ ମା ପାଇଁ କାହିଁକି ଚିନ୍ତା କରିବ ତାର କାହା ପାଇଁ କିଛି ବି ଚିନ୍ତା ନାହିଁ ଯେତେବେଳେ ଦେଖ ନିଜ ଚିନ୍ତା ବହୁତ ବଡ଼ ସ୍ୱାର୍ଥପର ବହୁତ ହି ବଡ଼ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।